ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣ ଅନେକ ଗାଁ ଦେଖିଥିବେ କିନ୍ତୁ କୌଣସି ହ୍ରଦ ଭିତରେ ଗାଁ ଥିବାର କେବେ ଆପଣ ଶୁଣିଛନ୍ତି କିମ୍ବା ଦେଖିଛନ୍ତି କି ଆଜି ନିଶ୍ଚିତ ଆପଣ ଏମିତି ଏକ ଗାଁ ଦେଖାଇବି ଯାହା ଆପଣ ପିକ୍ଚର ବର୍ତ୍ତମାନ ଦେଖିପାରୁଥିବେ କାରଣ ଏଇ ଯେଉଁ ଗାଁ ରହିଛି ପାଣି ତଳେ ଆମେ କହିପାରିବା ଶହେ ଷାଠିଏଟି ଘର ଥିବା ଏକ ଗାଁ ଦେଖିବାକୁ ମିଳିଛି କାରଣ ଏଇ ଯେଉଁ ଯେତେବେଳେ ପାଣି ଥିଲା ସମୁଦ୍ର ବା ହ୍ରଦଟିର ପାଣି ଥିଲା ଯେତେବେଳେ ଆମେ କହିପାରିବା ସେତେବେଳେ ଯେତେବେଳେ ପାଣି ଭରିକି ଥାଏ ସେତେବେଳେ ଜଣାପଡ଼ି ନଥିଲା କିନ୍ତୁ ବର୍ତ୍ତମାନ ଏଇ ବର୍ଷ କଥା ଆମେ କହିପାରିବା ଏଥିରେ ପାଣି ଶୁଖିଯିବାରୁ ଏଇ ଗାଁଟି ବର୍ତ୍ତମାନ ଦେଖିବାକୁ ମିଳିଛି ହ୍ରଦ ଭିତରେ ଆମେ କହିପାରିବା ମାନେ ରହିଛି ବଡ଼ ବଡ଼ ଗାଁ ରହିଛି ବଡ଼ ବଡ଼ ଗୁମ୍ଫା ରହିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଗାଁ କିଛି ନଜର ଆସିଥାଏ ଆଉ ଏଥିପାଇଁ ଲୋକେ ଏହାକୁ ଭୂତର ଗାଁ ବୋଲି ମଧ୍ୟ କହିଥାନ୍ତି ଏହି ଗାଁର ନାଁ ହେଉଛି କୋରୋନ୍ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଉଣେଇଶହ ପଚାଶ ମସିହାରେ ଏହି ଗାଁରେ ବିଦ୍ୟୁତ୍ ପାୱାର ପ୍ଲାଣ୍ଟର ନିର୍ମାଣ କରାଯାଇଥିଲା ଆଉ ଏହି ସମୟରେ ହଠାତ୍ ବାତ୍ୟା ମାଡ଼ି ଆସିଥିଲା ଯେଉଁଥିରେ ପୁରା ଗାଁରେ ପାଣି ମାଡ଼ିଗଲା ଆଉ ଗାଁଟି ପାଣିରେ ବୁଡ଼ିଗଲା ଏହି ଗାଁଟି ଅଷ୍ଟ୍ରିଆ ଓ ସୁଇଜରଲ୍ୟାଣ୍ଡ ସହ ଇଟାଲୀ ସୀମାରେ ଥିବା ଏହି ହ୍ରଦକୁ ଏବେ ଏକ ଜଳାଶୟରେ ମରାମତି ପାଇଁ ଅସ୍ଥାୟୀ ରୂପରେ ଶୁଖାଯାଉଛି ଆଉ ଜଳସ୍ତର ଯେତିକି ତଳୁକୁ ତଳୁ ଖସୁଛି ଶହେ ଷାଠିଏଟି ଘର ଥିବା ଏହି ଗାଁ ସାମ୍ନାକୁ ଆସିଯାଇଛି ଆଉ ଏଠାରେ ଏକ ଚର୍ଚ୍ଚ ରହିଥିବା ବେଳେ ଅନେକ ବଡ଼ ବଡ଼ ଗୁମ୍ଫା ମଧ୍ୟ ରହିଥିବା ଦେଖିବାକୁ ମିଳିଛି ନୀଳ ହ୍ରଦ ଭିତରେ ରୁଚି ରହିଥିବା ଏହି ଗାଁ ଦେଖିବାକୁ ବେଶ୍ ରୋଚକ ଓ ଭୟାନକ ମଧ୍ୟ ଯାହାର ଅନେକ ଚିତ୍ର ଏବେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି ଏପରିକି କୋରୋନ୍ ନାମକ ଏହି ଗାଁ ଉପରେ ଏକ ୱେବ୍ ସିରିଜ୍ ମଧ୍ୟ ନିର୍ମାଣ କରାଯାଇଛି ଏହାଛଡ଼ା ଏହି ଗାଁକୁ ନେଇ ଏକ ବହି ମଧ୍ୟ ଲେଖାଯାଇଛି ଯେଉଁଥିରେ ଗାଁ ଗାଁର ପୁରା କାହାଣୀ ପ୍ରକାଶ ପାଇଛି ନିଶ୍ଚିତ ଭାବରେ ମୁଁ ଭାବୁଛି ଦର୍ଶକ ବନ୍ଧୁ ଆପଣ ଯେଉଁ ଦେଖୁଛନ୍ତି ଏଇ ଗାଁଟିକୁ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଲଗା ଟାଇପ୍ରେ ଲାଗୁଥିବ କାରଣ ହ୍ରଦ ଭିତରେ ଗାଁ ଗୁମ୍ଫା ଗୁମ୍ଫା ରହିଛି ଡର ବି ଲାଗୁଛି ଏଠି ମଣିଷ ରହୁଛନ୍ତି ନା ଭୂତ ରହୁଛନ୍ତି ସେଥିପାଇଁ ଏଠିକୁ ଭୂତର ଗାଁ ବୋଲି କୁହାଯାଏ କାରଣ ଇଏ ଟୋଟାଲ ଟାଇପ୍ର ଦେଖନ୍ତୁ ଭୂତ ରହିଲା ଭଳିଆ ମାନେ ଦେଖାଯାଉଛି ଆଖିକୁ ଦେଖାଯାଉଛି ଅନ୍ଧାରିଆ ଅନ୍ଧାରିଆ ଟାଇପ୍ର ଗୁମ୍ଫା ଗୁମ୍ଫା ଟାଇପ୍ର ଦେଖିଲେ ମଧ୍ୟ ନିଜକୁ ଡର ଆସିଯାଉଛି ଏଭଳିଆ ବି ଏମିତିକା ଏକ ଗାଁ ଅଛି କାରଣ ଏମିତି ବି ମାନେ ଗାଁ ରହୁଛି ବହୁତ କିଛି ଛୋଟମୋଟ ମାନେ ଜିନିଷ ଅଛି ଯେଉଁଟା ଆମକୁ ଜଣାନାହିଁ ବହୁତ ବର୍ଷ ପୂର୍ବରୁ ଯେଉଁଟା ହେଇଯାଇଛି ଯେଉଁଟା ପାଣି ଭିତରେ ରହିଯାଇଛି ଯେଉଁଟା ଶୁଖିନଥିଲା ଯେଉଁ ବର୍ତ୍ତମାନର ଯେଉଁ ମାନେ ପାଣିଟା ଶୁଖିଯାଇଛି ସେତେବେଳେ ଜଣାପଡ଼ିଛି ଏଠି ଗାଁ ଅଛି ଗାଁ ଅଛି ଆଉ ମାନେ ଏଠି ଗାଁରେ ଲୋକ ରହୁଛନ୍ତି ନା ଭୂତ ରହୁଛନ୍ତି ସେଥିପାଇଁ ତାଙ୍କୁ ଗାଁର ନା ଭୂତ ରଖାଯାଇଛି ମାନେ ଭୂତର ଗାଁ ବୋଲି ମଧ୍ୟ ଲୋକମାନେ କହିଥାନ୍ତି ନିଶ୍ଚିତ ଭାବରେ ଗୋଟେ ମାନେ ଗୁମ୍ଫା ଭିତରେ ଗାଁ ଗୋଟେ ଅଲଗା ଟାଇପରେ ଅଲଗା ପ୍ରକାର ଦୁନିଆ ନିଶ୍ଚିତ ଭାବରେ ଦେଖିବାକୁ ତ ବହୁତ ଭଲ ଲାଗୁଛି ତା ସହିତ ଡର ବି ଲାଗୁଛି କିଏ ରହୁଛି ଆ ଭିତରେ ନିଶ୍ଚିତ ତ ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଗୁମ୍ଫା ଭିତରେ ଗାଁ ଗାଁ ଭିତରେ ଟାଇପ୍ର ଭୂତ ଟାଇପ୍ର କିଛିଟା ମାନେ କଥା ଆପଣଙ୍କୁ ଭଲ ଲାଗୁଥିବ ତ ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇ ଗାଁଟି କେମିତି ଲାଗିଲା ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁ जमा भी भूल तो नहीं रोची नमस्कार